ଆଜି ଆମେ କଥା ହେବା ଭାରତର 5 ସବୁଠୁ ଖତରନାକ ସଡ଼କ ବିଷୟରେ। ଭାରତରେ ଏମିତିରେ ତ ବହୁତ ରାସ୍ତା ଓ ପାହାଡ଼ ଅଛି, କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଏପରି ଖତରନାକ ଅଟେ ଯେଉଁଠାରେ ସବୁବେଳେ ମୃତ୍ୟୁର ଛାଇ ରହିଥାଏ। ବାହନ ଚାଳକଙ୍କ ଯଦି ଧ୍ୟାନ ହଟିଥାଏ, ତାହେଲେ ନିଶ୍ଚିତ ସମସ୍ତଙ୍କ ଜୀବନ ଚାଲିଯିବ। ଏମିତି ହିଁ କିଛି ଖାସ୍ ଆଉ ଦୁର୍ଲଭ ରାସ୍ତା ବିଷୟରେ ଆଜି ଆମେ ଖବର ସଂଗ୍ରହ କରିଛୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଏହା ନିଶ୍ଚୟ ଦେଖିନିଅନ୍ତୁ କି ଆପଣ ଯେଉଁ ରାସ୍ତାରେ ଯିବେ ସେଠାରେ ଏପରି ବିପଦପୂର୍ଣ୍ଣ ରାସ୍ତା ନାହିଁ ତ। ଗୋଟି ଗୋଟି କରି ଆମେ ସମସ୍ତଙ୍କ ବିଷୟରେ ଜାଣିବା। ଆପଣ ଦେଖୁଛନ୍ତି ଦ ଆଡଭେଞ୍ଚର ୱାର୍ଲ୍ଡ ଓଡ଼ିଆ। ପଥରାତୁ ଘାଟି। ସବୁଠୁ ପ୍ରଥମେ ଆମେ କଥା ହେବା ପଥରାତୁ ଘାଟିରେ ସ୍ଥିତ ଏକ ଖତରନାକ ରାସ୍ତା ବିଷୟରେ। ଝାଡ଼ଖଣ୍ଡରେ ଏମିତିରେ ତ ପାହାଡ଼ ଉପରେ ବହୁତ ସାରା ଅର୍ଦ୍ଧବୃତ୍ତ ସଡ଼କ ମିଳିଯିବ, କିନ୍ତୁ ରାମଗଡ଼ ଠାରୁ ରାଞ୍ଚି ମଧ୍ୟରେ 33 କିଲୋମିଟର ପଥରାଲୁ ଘାଟିର ମୋଡ଼ ସବୁଠୁ ବିପଦସଂକୁଳ ଅଟେ। ଗଛପତ୍ରରେ ଛାଇ ହୋଇ ରହିଥିବା ସଡ଼କରୁ ତଳକୁ ଓହ୍ଲାଉଥିବା ସମୟରେ 24ରୁ ଅଧିକ ଘାଟି ଆସିଥାଏ। ଏହି ପାହାଡ଼ର ଗୋଟିଏ ପଟେ ପଥର ଅଛି ତ ଅନ୍ୟ ପଟେ ଗଭୀର ଖାଇ। ଏହି କାରଣରୁ ଏଠାରେ ସବୁବେଳେ ସୁରକ୍ଷିତ ଡ୍ରାଇଭିଂ କରିବା ପାଇଁ ପଡ଼ିଥାଏ। ଏଠାରେ ଗୋଟିଏ ମଧ୍ୟ ଭୁଲ ଯମରାଜଙ୍କ ପାଖକୁ ପହଞ୍ଚାଇ ଦେଇପାରେ। ମସୁରୀ ରୋଡ୍। ଦେହରାଦୁନରୁ ମସୁରୀ ପର୍ଯ୍ୟନ୍ତର ରାସ୍ତା ଉଚ୍ଚ ଉଚ୍ଚ ପାହାଡ଼ ଦେଇ ଯାଇଥାଏ। ଲଗଭଗ 333 କିଲୋମିଟର ଏହି ରାସ୍ତା ବୃକ୍ଷମାନଙ୍କ ଦ୍ୱାରା ସଜା ହୋଇ ରହିଛି। ଆଡଭେଞ୍ଚର କରୁଥିବା ଲୋକମାନଙ୍କ ପାଇଁ ଏହା ସବୁଠୁ ଶାନଦାର ରାସ୍ତା ଅଟେ। ଯଦି ଆପଣ ଏହି ପାହାଡ଼ ଦେଇ ମସୁରୀ ପହଞ୍ଚିଥାନ୍ତି, ତାହେଲେ ରାସ୍ତାର ରୋମାଞ୍ଚ ଆପଣ ମରିବା ପର୍ଯ୍ୟନ୍ତ ଭୁଲିବେ ନାହିଁ। କିଲାଡ଼ କିସ୍ତିୱାଡ଼ ରୋଡ୍। ଜମ୍ମୁ ଓ କାଶ୍ମୀରରେ ସ୍ଥିତ କିଲାଡ଼ ଓ କିସ୍ତିୱାଡ଼ ମଝିର ସଡ଼କ ଦୁନିଆର ସବୁଠୁ ଖତରନାକ ସଡ଼କ ମଧ୍ୟରୁ ଗୋଟିଏ। ଏଠାରେ କାର୍ ଦ୍ୱାରା ଯିବାର ଅର୍ଥ ସିଧା ଆତ୍ମହତ୍ୟା କରିବା ଯେମିତି ହେବ। ଏହି ଘାଟି ଆଉ ମାର୍ଗ ହିମାଳୟ ଆଉ ଜମ୍ମୁ କାଶ୍ମୀରର ସ୍ଥିତ ବାଙ୍ଗି ଘାଟିରେ ସ୍ଥିତ ଅଟେ। ବାଇକ୍ ଦ୍ୱାରା ଯିବାର ଅର୍ଥ ମରଣ ମୁହାଁକୁ ଯିବା ଯେପରି ହେବ। ତିରୁପତି ମନ୍ଦିର ରୋଡ୍। ତିରୁପତି ତୀର୍ଥସ୍ଥଳ ଆନ୍ଧ୍ରପ୍ରଦେଶର ଫିତୁର ଜିଲ୍ଲାରେ ସ୍ଥିତ ଅଟେ। ଏଠାକୁ ପହଞ୍ଚିବା ପାଇଁ ପାହାଡ଼କୁ ଚଢ଼ୁଥିବା ବହୁତ ସାରା ଘାଟି ରାସ୍ତା ଆଉ ଖତରନାକ ସଡ଼କକୁ ପାର କରିବାକୁ ପଡ଼ିଥାଏ। ତେବେ ଯାଇ ଏଠାରେ ଭଗବାନଙ୍କ ଦର୍ଶନ ହୋଇଥାଏ। କିନ୍ତୁ ଯଦି ଅଳ୍ପ ମଧ୍ୟ ଆପଣଙ୍କୁ ଧ୍ୟାନ ହଟିଥାଏ, ତାହେଲେ ଆପଣ ସିଧା ଭଗବାନଙ୍କ ପାଖକୁ ପହଞ୍ଚିଯିବେ। ଏଠାରେ ଦୁର୍ଘଟଣାର ବିପଦ ସବୁବେଳେ ରହିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।